ଆଜି ମହାମାୟାଙ୍କ ମହାନବମୀ ପୂଜା ମଣ୍ଡପରେ ସୂର୍ଯ୍ୟପୂଜା ଗୋପୂଜା ପରେ ଆରତୀ କରାଯିବାର ପରମ୍ପରା ରହିଛି। ମାଙ୍କୁ 108 ଦୀପ ସମର୍ପଣ କରାଯାଇ ପଣା ଓ ନୈବେଦ୍ୟ ଅର୍ପଣ କରାଯିବ। ମହାନବମୀ ପାଇଁ ମଣ୍ଡପରେ ଭକ୍ତିମୟ ପରିବେଶ, କିନ୍ତୁ ଭକ୍ତ ନଥିବାରୁ ମଣ୍ଡପ ସବୁ ଖାଁ ଖାଁ ଲାଗୁଛି। ବିନା ଭକ୍ତରେ ପରଦା ଆଢୁଆଳରେ ଜଗଜ୍ଜନନୀଙ୍କ ପୂଜା କରାଯାଉଛି। କରୋନା କଟକଣା ଯୋଗୁଁ ଚର୍ମଚକ୍ଷୁରେ ମାଙ୍କ ଭବ୍ୟ ଦର୍ଶନରୁ ଏ ବର୍ଷ ବଞ୍ଚିତ ହୋଇଛନ୍ତି ସାଧାରଣ ଭକ୍ତ। କେବେ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଉଛି। ମଣ୍ଡପର ତିନିପଟ ଆବଦ୍ଧ ହୋଇଥିବା ବେଳେ ସାମ୍ନା ପଟରୁ ପରଦା ଢାଙ୍କି ଦିଆଯାଇଛି। ତେବେ ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର, କେମିତି ରହିଛି ସେଠାରେ ପୂଜାର ମାହୋଲ, କେମିତି ରହିଛି ପାର୍ବଣର ମାହୋଲ। କାହିଁକିନା ଭକ୍ତଙ୍କ ଅନୁମତି ନାହିଁ, କିନ୍ତୁ ଭକ୍ତମାନେ ଯଦିଓ ଯାଉନାହାନ୍ତି, କିନ୍ତୁ ନୀତିକାନ୍ତି ବଞ୍ଚି ରହିଛି। ନୀତିକାନ୍ତି ଅନୁସାରେ ଆଜି ମାଙ୍କ ନବମୀ ପୂଜା ଚାଲିଛି। ତେବେ ଆମ ପ୍ରତିନିଧି ସଞ୍ଜୟ ମାଲିକ ଆମ ସହିତ ଅଛନ୍ତି ବାଲେଶ୍ୱରରୁ। ସଞ୍ଜୟ, ପ୍ରଥମେ ତ ମହାନବମୀ ଅବସରରେ ଆପଣଙ୍କୁ ଅନେକ ଶୁଭେଚ୍ଛା, ଏବଂ ଆପଣ କେଉଁ ମଣ୍ଡପରେ ଅଛନ୍ତି, ସେଠାକାର ଚିତ୍ର କ'ଣ, ଏବଂ ଭକ୍ତ ବିହୁନେ ମା ଆଜି ପୂଜା ପାଉଛନ୍ତି? ଦେଖନ୍ତୁ ନିବେଦିତା, ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ITI ସ୍ଥିତ ପୂଜା ମଣ୍ଡପରେ, ସର୍ବଜନୀନ ପୂଜା ମଣ୍ଡପରେ ଅଛୁ। ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ ମାଆ ଜଗତଜନନୀ ପରଦା ଆଡ଼ୁଆଳରେ ପୂଜା ପାଉଛନ୍ତି, ଏବଂ ଗତକାଲି ମାଆଙ୍କର ଅଷ୍ଟମୀ ପୂଜା ଶେଷ ହୋଇଥିବା ବେଳେ ଆଜି ନବମୀ ପୂଜାର ଯେଉଁ ପୂଜାବିଧି ଆରମ୍ଭ ହୋଇସାରିଛି। ତେବେ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଇବାକୁ ଚାହିଁବି। ଦେଖନ୍ତୁ ମାଆଙ୍କର ପୂଜା ଆରମ୍ଭ ହୋଇଛି। ଏଠିକାର ଖାସିୟତ ରହିଛି ବା ବିଶେଷତ୍ୱ ରହିଛି ITI ଛକ ପୂଜା ମଣ୍ଡପରେ, ଏଠି ମାଆଙ୍କର କୌଣସି ମୂର୍ତ୍ତି ପ୍ରତିଷ୍ଠା କରାଯାଏ ନାହିଁ। ଏଠି ମାଆଙ୍କର ଘଟ ସ୍ଥାପନ କରାଯାଇ ପୂଜା କରାଯାଉଛି, ଏବଂ ପୂଜକମାନେ ତାଙ୍କର ନବମୀ ପୂଜାବିଧି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ କେବଳ ପୂଜା ମଣ୍ଡପରେ ହିଁ ପୂଜକ ଏବଂ ତାଙ୍କର କର୍ମକର୍ତ୍ତାମାନେ ରହିଛନ୍ତି, ଏବଂ ତାହାକୁ ଛାଡ଼ିଦେଲେ କୌଣସି ଭକ୍ତ ଏଠାକୁ ଆସିପାରୁନାହାନ୍ତି। ଏବଂ ସରକାରଙ୍କର ପୁରା କୋଭିଡ୍ କଟକଣାକୁ ସଠିକ୍ ଭାବରେ ପାଳନ କରାଯାଉଛି ITI ଛକ ଯେଉଁ ସର୍ବଜନୀନ ପୂଜା ମଣ୍ଡପରେ। ତେବେ ଏଠିକାର କର୍ମକର୍ତ୍ତାମାନେ ରହିଛନ୍ତି, ଆମେ ତାଙ୍କର ସିଧା ପ୍ରତିକ୍ରିୟା ନେବା। ସାର୍, ଟିକେ ଜାଣିବାକୁ ଚାହିଁବେ ଆପଣଙ୍କ ନିକଟରୁ କେମିତିଆ ପୂଜା ଚାଲିଛି। ଜାଣିଥିବେ ତ କୋଭିଡ୍ ପାଇଁ ବର୍ତ୍ତମାନ ଯେଉଁ କୋଭିଡ୍ କଟକଣା ନିୟମକୁ ଆମେ 100% ପାଳନ କରୁଛୁ। କୋଭିଡ଼ ନିୟମ ଅନୁସାରେ ଆମର ପୂଜା ହେଉଛି, ସେଇ ଅନୁସାରେ ଆମେ ଏଠି ଡଲା ପୂଜା କରିନାହୁଁ କି ସଂକଳ୍ପ କରିନାହୁଁ। 7 ଜଣରୁ ଅଧିକ ଲୋକ ନଥିଲୁ, ଆଜିକାଲି ଆପଣମାନେ ଅଛନ୍ତି ବୋଲି ଆମେ ସେଇ ଦେଖନ୍ତୁ 7 ଜଣ ଲୋକ ବସିଛୁ। ସାର୍, ହେଉଛି ଏଠି ବିଶେଷତ୍ୱ ରହିଛି ମାଆଙ୍କର କୌଣସି ପ୍ରତିମୂର୍ତ୍ତି ତିଆରି ହେଇନି, ଘଟକୁ କେବଳ ସ୍ଥାପନ କରିକି ପୂଜା ହେଉଛି ନା? ଆମର ଏଠି ସ୍ୱତନ୍ତ୍ର ବିଶେଷତ୍ୱ, କାହିଁକିନା ଆମର କୋଭିଡ୍ ନିୟମ ଅନୁସାରେ ଆମର ଏଠି ପୂଜା ଚାଲିଛି। କୌଣସି ମାନେ କୋଭିଡ୍ ନିୟମକୁ ଅବମାନନା ଆମେ କରାହେଉନି। ଆଉ ତା'ପରେ ଦ୍ୱିତୀୟ କଥା ହେଲା, ଆମେ ସେଇଥିପାଇଁ ଆମେ ଏଠି ଏମିତି ପୂଜା କରିଛୁ, କାହିଁକିନା କୌଣସି ଲୋକ ଏଠି ଗ୍ୟାଦରିଂ ନାହିଁ କି ଇଏ ନାହିଁ, ସବୁ ନିୟମ ପୂଜା କରୁଛୁ। ନିଶ୍ଚିତ ଭାବେ କର୍ମକର୍ତ୍ତାମାନେ ସଠିକ୍ ଭାବରେ ପାଳନ କରୁଛନ୍ତି। ସାର୍, ଆପଣଙ୍କୁ ନିକଟରୁ ଜାଣିବାକୁ ଚାହିଁବି କେତେ ବର୍ଷ ଧରିକି ଏଠି ପୂଜା ହେଉଛି? ଏଠି 30 ବର୍ଷ ଧରି ଚାଲିଛି, 31 ବର୍ଷ ଏଟା ପଡ଼ିଲା। ଭକ୍ତଙ୍କ ପାଇଁ କ'ଣ ବର୍ତ୍ତମାନ ପ୍ରଭାବ ପଡ଼ୁଥିବ ଯେହେତୁ କୋଭିଡ଼ ଚାଲିଛି? କୋଭିଡ଼ ଚାଲିଛି, ତଥାପି ଆଧ୍ୟାତ୍ମିକ ଚେତନା ବା ଧର୍ମୀୟ ଚେତନା ତ ଆମମାନଙ୍କର ହୃଦୟର ସ୍ପନ୍ଦନ ଭଳି, ତେଣୁ ଭାରତୀୟମାନେ ବିଶେଷ କରି ସନାତନ ହିନ୍ଦୁ ଏମାନଙ୍କ ପରମ୍ପରାରେ ମାଆଙ୍କୁ ମାତୃଦେବୀ ରୂପେ କେବଳ ତ ପୂଜା ନୁହେଁ, ସିଏ ତାଙ୍କୁ ବିଶ୍ୱ ପ୍ରସବିନୀ ଦେବୀଙ୍କର ଆଦ୍ୟାଶକ୍ତିଙ୍କର ଅଂଶ ରୂପେ ବିଚାର କରାଯାଏ। ସିଏ ଏକାଧାରରେ ବିଶ୍ୱମୟୀ, ପ୍ରେମମୟୀ, ଇଏ ବ୍ରହ୍ମମୟୀ ଏବଂ ଚିନ୍ମୟୀ, ସଂହାରମୟୀ ଏବଂ ସୃଜନମୟୀ। ତେଣୁ ତେବେ ନବମୀ ପୂଜାର କ'ଣ ସବୁ ବିଧି ରହିଛି ଯେ ଏଠିକାର ପୂଜକ ଅଛନ୍ତି ତାଙ୍କର ଆମେ ପ୍ରତିଜ୍ଞା ନେବା, କେମିତି କ'ଣ ଆଜି ନବମୀ ପୂଜା କ'ଣ ସବୁ? ନବମୀ ପୂଜା ସଂକଳ୍ପ ଆଉ ଗୁରୁ ପୂଜା ଇତ୍ୟାଦି ସରିଛି, ଏବେ ନବମୀ ପୂଜା ଚଣ୍ଡୀପାଠ ହେଉଛି, ନବମୀ ପୂଜା ବିଧିବତ ଚାଲିଛି। ଆଉ ଆମର କୋଭିଡ଼ ନିୟମକୁ ମାନି ଆମେ ବ୍ରତୀ ଇତ୍ୟାଦି ଭକ୍ତମାନଙ୍କୁ ଆଉ ନିମନ୍ତ୍ରଣ କରିନାହାନ୍ତି। ଆମର 5-7 ଜଣ ଭିତରେ ଆମେ ପୂଜା ପାଠ କରୁଛୁ ଆଜ୍ଞା। ତେବେ ବିଧି ଅନୁସାରେ ପୂଜା ପାଳନ କରାଯାଉଛି ନିବେଦିତା, ଯାହା ଶୁଣୁଥିଲେ, ଏବଂ ପୂଜା ପାଳନ କରାଯାଉଛି। ଏବଂ ସଞ୍ଜୟ, ଆମ ପ୍ରତିନିଧି ଯେ ଆମକୁ ଚିତ୍ର ଦେଖାଉଛନ୍ତି ଯେ କେଉଁଭଳି ଭାବେ ନିରାଡମ୍ବର ଭାବେ ମାଆଙ୍କୁ ଆବାହନ କରାଯାଉଛି, ମାଆଙ୍କୁ ପୂଜା କରାଯାଉଛି, କୌଣସି ଭକ୍ତ ନାହାନ୍ତି, ଆଜି ଭକ୍ତ ବିହୁନେ ମାଆ ପୂଜା ପାଉଛନ୍ତି। ତେବେ ସଞ୍ଜୟ, ଆପଣଙ୍କୁ ଅଟକେଇବି, ଆମ ସହିତ କବିତା ସ୍ୱାଇଁ ଅଛନ୍ତି ଆମ ରିପୋର୍ଟର, ମଧ୍ୟ ଦେଖିବା କେମିତି ରହିଛି ଚିତ୍ର। ସ୍ୱପ୍ନାଞ୍ଜଳି ମହାନ୍ତି ମଧ୍ୟ ଆମ ରିପୋର୍ଟର ଅଛନ୍ତି, ତ ସମସ୍ତଙ୍କ ପାଖକୁ ଯିବା ଏବଂ ମାଆଙ୍କୁ ଦର୍ଶନ ମଧ୍ୟ କରିବା। ପ୍ରଥମେ
କବିତାଙ୍କ ପାଖକୁ ଯିବାକୁ ଚାହିଁବି। କବିତା ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଅଛନ୍ତି ଏବଂ ବିଶେଷ କରି ସେଠାକର ଚିତ୍ର କ'ଣ ଦେଖୁଛନ୍ତି? ଆଜି ଭକ୍ତ ବିହୁନେ ମା ପୂଜା ପାଉଛନ୍ତି, ମା ବି ଭକ୍ତଙ୍କୁ ଝୁରୁଛନ୍ତି, ଆଉ ଭକ୍ତମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଯଦିଓ, କିନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସେମାନେ ଘରେ ବସି ମାଙ୍କୁ ଦର୍ଶନ କରୁଛନ୍ତି। କବିତା ନିହାତି ଭାବରେ ନିବେଦିତା ଆପଣଙ୍କୁ ମହାନବମୀର ଶୁଭେଚ୍ଛା ଏବଂ ଶୁଭକାମନା। ତା ସହିତ କହିବାକୁ ଚାହିଁବି ମୁଁ କୌଣସି ମଣ୍ଡପରେ ନାହିଁ, ଯେମିତିକି କହି ରଖିବାକୁ ଚାହିଁବି ଆଜି ମଣ୍ଡପରେ ମହାନବମୀ ପୂଜା ଚାଲିଛି ଏବଂ ଯେମିତିକି ବିଧି ଅନୁସାରେ କୁହାଯାଏ 108 ଦୀପ ସମର୍ପଣ ଏବଂ ସୂର୍ଯ୍ୟ ପୂଜା ସହିତ ଗୋମାତାଙ୍କୁ ପୂଜା କରାଯାଏ ଏବଂ ପଣା ଏବଂ ନୈବେଦ୍ୟ ଆଜି ଅର୍ପଣ କରାଯାଏ ମାଆଙ୍କୁ। ଏହାସହ ଯେମିତି ସବୁ ମଣ୍ଡପର ଚିତ୍ର ତ ଆପଣଙ୍କୁ ଦେଖାଉଥିଲୁ, ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ କେଉଁଭଳି ଚାଲିଛି ସେଠାକାର ପୂଜା ଅର୍ଚ୍ଚନା, କିନ୍ତୁ ବର୍ତ୍ତମାନ ମୁଁ ଅଛି ଯେଉଁଠି କିନ୍ନରମାନେ ପୂଜା କରୁଛନ୍ତି ମାଆଙ୍କୁ ଏବଂ ଆଜି ତାଙ୍କର ଦଶହରା ପାଳନ କରାଯାଉଛି, ଆଉ ଶେଷ ନବକୁମାରୀ ଯେଉଁ ପୂଜା ରହିଛି ପୂଜା କରାଯାଉଛି ଏବଂ ଦେଖିବାକୁ ଚାହିଁବି ବର୍ତ୍ତମାନ ମୁଁ ମୀରା ପରିଡ଼ାଙ୍କ ଘରେ ଅଛି ଆଉ ସେଇଠି କେମିତି ମାଆଙ୍କର ପୂଜା ଚାଲିଛି। ଆଜି ଯେହେତୁ ମାଆଙ୍କର ରୂପ ରହିଛି ସିଦ୍ଧିରାତ୍ରି ମାଆଙ୍କର ରୂପ ପୂଜା କରାଯାଉଛି ଏବଂ ଯଦି କହିବା କିଛି ସମୟ ପରେ ଆରମ୍ଭ ହୋଇଯିବ ସୂର୍ଯ୍ୟ ପୂଜା ଏବଂ ଗୋମାତାଙ୍କ ପୂଜା କରାଯିବ, ତାପରେ ସନ୍ଧ୍ୟା ସମୟରେ ନବକୁମାରୀଙ୍କର ପୂଜା କରାଯିବ ଏବଂ ସବିଶେଷ ଆଲୋଚନା କରିବା ପାଇଁ ମଧ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି କେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଏ। ଆଉ ମଣ୍ଡପମାନଙ୍କରେ ତ ପୂଜାର୍ଚ୍ଚନା ବିଧିବିଧାନ ଯାହା ରହିଛି ସେ ଅନୁସାରେ ତ ହୁଏ, ଆଉ ଏଇଠି କ'ଣ ରହିଛି ସ୍ୱତନ୍ତ୍ରତା ଆଉ କେମିତି ପୂଜା? ମୋ ନାଁ ହେଲା ବିଭୂତିଭୂଷଣ ମିଶ୍ର, ମୁଁ ଗତ 4 ବର୍ଷ ହେଲାଣି ମାଆଙ୍କ ପାଖରେ ଆସି ପୂଜା କରୁଛି। ମଣ୍ଡପରେ ଆମର ଆରମ୍ଭ ହୁଏ ଷଷ୍ଠୀ ପାଖରୁ, ଷଷ୍ଠୀ ପାଖରେ ବେଲବରଣ ହୋଇ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ପୂଜା ହୁଏ, କିନ୍ତୁ ଏଠି ଅମାସିଆ ଦିନ ସନ୍ଧ୍ୟାବେଳେ ପ୍ରତିପଦା ପାଖରୁ ଜଳଯାତ୍ରା ହୁଏ, ବିନ୍ଦୁସାଗରରେ ସମସ୍ତେ ଜଳ ବୁଡ଼ାନ୍ତି। ସବୁ ବର୍ଷ 20-22 ଜଣ ବୁଡ଼ାନ୍ତି, ଏ ବର୍ଷ କିନ୍ତୁ କୋଭିଡ଼ର କଟକଣା ସତ୍ତ୍ୱେ 9 ଜଣ 11 ଜଣ ହିଁ ବୁଡ଼େଇଛନ୍ତି, 11ଟା କଳସ ବୁଡ଼େଇକରି ଆଣିଛନ୍ତି, ମାଆଙ୍କୁ ଆବାହନ କରି ଆଣିଛନ୍ତି। ଏଠାରେ ବିଶେଷତଃ ହେଲା 9ଟା ଦେବୀ ପୂଜା ପାଆନ୍ତି, ପ୍ରଥମଂ ଶୈଳପୁତ୍ରିଶ୍ଚଂ ଦ୍ୱିତୀୟ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟାତି କୁଷ୍ପାଣ୍ଡତି ଚତୁଷ୍ଟକଂ ପଞ୍ଚମଂ ସ୍କନ୍ଦ ମାତାତି ଷଷ୍ଠୀ କାର୍ତ୍ତା ୟନି ତଥା ସପ୍ତମଂ କାଳରାତ୍ରିଶ୍ଚ ମହାଗୌରୀ ତଥାଷ୍ଟମଂ ନବମଂ ସିଦ୍ଧଦାତିଶ୍ଚ ନବଦୁର୍ଗା ପ୍ରକଟିତା। 9ଟି ରୂପରେ ମାଆ ପୂଜା ପାଉଛନ୍ତି। ଆଉ ଏଠାରେ ବିଶେଷତଃ ହେଲା 9ଟି ରୂପରେ 9 ପ୍ରକାର ଭୋଗ ହୁଏ। ପ୍ରଥମଂ ଶୈଳପୁତ୍ରୀ, ପ୍ରଥମ ଦିନ ମାଆଙ୍କର ଭୋଗ ହୁଏ ସନ୍ଧ୍ୟାବେଳେ ଘିଅ, ଦ୍ୱିତୀୟ ବ୍ରହ୍ମଚାରିଣୀ ମିଶିରି, ତୃତୀୟ ଦିନ କ୍ଷୀର, ଚତୁର୍ଥ ଦିନ ମାଲପୁଆ, ପଞ୍ଚମ ଦିନ କଦଳୀ, ଷଷ୍ଠ ଦିନ ମହୁ, ସପ୍ତମ ଦିନ ଗୁଡ଼, ଅଷ୍ଟମ ଦିନ ନଡ଼ିଆ, ଆଉ ମାଆ ସିଦ୍ଧିରାତ୍ରୀ ନବମୀ ଦିନ ମାଆ ସିଦ୍ଧିରାତ୍ରୀଙ୍କର ପ୍ରିୟ ଭୋଗ ହେଲା ରାଶିରଡ଼ୁ। ସକାଳୁ ଆମେ ସୂର୍ଯ୍ୟ ପୂଜା ଆରମ୍ଭ କରୁ, ସୂର୍ଯ୍ୟପୂଜା ପରେ ପରେ ଧେନୁ ପୂଜା ଆସିଲା ପରେ ମାଆଙ୍କର ଦ୍ୱାରପାଳକୁ ଟିକିଏ ପୂଜା କରୁ, ଦ୍ୱାରପାଳ ପୂଜା ପରେ ସମସ୍ତ ମଣ୍ଡଳ ଗଣେଶଙ୍କ ସହିତ ସମସ୍ତଙ୍କ ମଣ୍ଡଳ ପୂଜା କରୁ। ମାଆଙ୍କର 16 ଉପଚାରରେ ପୂଜା ହୁଏ, 16 ଉପଚାର ପରେ ମାଆଙ୍କର ମହାସ୍ନାନ ଆରମ୍ଭ ହୁଏ, ମହାସ୍ନାନ ପରେ ମାଆ ବସ୍ତ୍ର ପିନ୍ଧନ୍ତି, ଅଳଙ୍କାର ଭୂଷିତ ହୁଏ, ଅଳଙ୍କାର ଭୂଷିତ ପରେ ତାପରେ ମାଆଙ୍କର ଆସେ ଆମାନ୍ନ, ଯେଉଁଟାକି ମାଆଙ୍କର ସେଇଟା ପ୍ରିୟ ଭୋଗ କହିଲେ କିଛି ଅତ୍ୟୁତି ହେବ ନାହିଁ, ଆମାନ୍ନ ଭୋଗ ହୁଏ। ଆମାନ୍ନ ଭୋଗ ପରେ ଅର୍ଣ୍ଣଭୋଗ, ଅର୍ଣ୍ଣଭୋଗ ପରେ ମାଆଙ୍କର ଆଳତି ହୋଇ ପୁଷ୍ପାଞ୍ଜଳି ପହଡ଼ ପକାଇଥାନ୍ତି। ପ୍ରଥମେ କହିଲେ କି 4 ବର୍ଷ ଧରି ମାଆ ଏଇଠି ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ପୂର୍ବ ବର୍ଷ କଥା କୁହନ୍ତୁ, ତା ପୂର୍ବ ବର୍ଷ କଥା କୁହନ୍ତୁ, ଯଦି କହିବା ମାଆ ଏଇଠି ଦର୍ଶନ ପାଇଁ ମଧ୍ୟ ଅନେକ ଲୋକଙ୍କ ଭିଡ଼ ଜମେ, କୋଭିଡ଼ କଟକଣା ସେହି ସମୟରେ ନଥିଲା, 2 ବର୍ଷ ହେଲାଣି କୋଭିଡ଼ କଟକଣା ରହିଛି, କେମିତି କ'ଣ ପୂର୍ବରୁ ହେଉଥିଲା ଏବେ କେମିତି ପୂଜା? କୋଭିଡ଼ ପୂର୍ବରୁ ମାଆଙ୍କ ପାଖକୁ ବହୁତ ଭକ୍ତ ଆସନ୍ତି, କିନ୍ତୁ କୋଭିଡ଼ର କଟକଣା ସତ୍ତ୍ୱେ ଏବେ ଭକ୍ତମାନଙ୍କୁ ଲାଇଭ ଟେଲିକାଷ୍ଟ ଦିଆଯାଏ, ଫେସବୁକ୍ରେ ଲାଇଭ ଯାଇକି ସମସ୍ତଙ୍କୁ ଦର୍ଶନ ଦିଆଯାଉଛି, କିନ୍ତୁ କୋଭିଡ଼ ସକାଶେ ଅନୁରୋଧ କରିଛନ୍ତି ମା କେହି ଆସନ୍ତୁ ନାହିଁ। ମାଆଙ୍କ ନବମୀ ପୂଜା ଯେହେତୁ କବିତା ରହିଛି, ମାଆଙ୍କୁ ଆରାଧନା କରାଯାଉଛି, ମାଆଙ୍କୁ ପୂଜା କରାଯାଉଛି, ଆମ ପ୍ରତିନିଧି କବିତା ଆମକୁ ଯାହା ଚିତ୍ର ଦେଖାଉଥିଲେ, କବିତା ଆପଣଙ୍କୁ ଅଟକେଇବି, ଆମ ସହିତ ସ୍ୱପ୍ନାଞ୍ଜଳି ଅଛନ୍ତି ଆମ ପ୍ରତିନିଧି, ସ୍ୱପ୍ନାଞ୍ଜଳି ମହାନ୍ତି ଯିଏକି ଡମଣାରେ ଅଛନ୍ତି, ସେଠାରେ ମଧ୍ୟ ବେଶ ସୁନ୍ଦର ଭାବେ ମାଆଙ୍କୁ ସଜାଯାଇଛି, ଆମେ ତାଙ୍କ ପଛପଟର ଚିତ୍ର ଦେଖିପାରୁଛନ୍ତି। ତେବେ ସ୍ୱପ୍ନା, ବିଶେଷ କରି ଆଜି ମହାନବମୀ ଅବସରରେ କ'ଣ ସବୁ ମାଆଙ୍କର ନୀତିକାନ୍ତି ରହିଛି, କେମିତି ପୂଜାର୍ଚ୍ଚନା ଚାଲିଛି, ଆଉ ସେଠାର ମାହୋଲ କେମିତି ଦେଖୁଛନ୍ତି, ଯେହେତୁ ଭକ୍ତ ବିହୁନେ ମା ଆଜି ଏକାକୀ ପୂଜା ପାଉଛନ୍ତି?
ଦେଖନ୍ତୁ ନିବେଦିତା, ଯେଉଁଭଳି ଭାବରେ ଆଜି ମଣ୍ଡପରେ ମା ମହାନବମୀ ବେଶରେ ପୂଜା ହେଉଛନ୍ତି, ମାଙ୍କର ଆଜି ମହାନବମୀ ପୂଜା ରହିଛି, କାହିଁକି ନା କାଲି ମହାଷ୍ଟମୀ ପୂଜା ଥିଲା। ମାଙ୍କର ଭୟଙ୍କର ରୂପ ମଧ୍ୟ ସମସ୍ତେ ଦେଖନ୍ତି, କାହିଁକି ନା ମା ଯେତେବେଳେ ଧରାବତରଣ କରନ୍ତି, ମା ପାପର ବିନାଶ ପାଇଁ ଆସନ୍ତି, ବିଜୟର ଗାଥା ବା ବିଜୟର ବାନା ଉଡ଼ାଇବା ପାଇଁ ଧରାବତରଣ କରନ୍ତି ବର୍ଷକୁ ଥରେ। ଆଜି ସେଇ ମାଙ୍କର ପୂଜା ହେଉଛି ଏବଂ ଆମେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଆମେ ଆସି ପହଞ୍ଚିଛୁ ଡମଣା ପୂଜା ମଣ୍ଡପରେ। ମାଙ୍କର ଏ ସୁନ୍ଦର ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଆମ ଦର୍ଶକ ମଧ୍ୟ କୋଭିଡ କଟକଣା ଭିତରେ ଆମମାନଙ୍କ ମାଧ୍ୟମରେ ଇଏ ମାଙ୍କର ସୁନ୍ଦର ପ୍ରତିମା ଦେଖୁଛନ୍ତି। ମା ଆଜି ମହାନବମୀରେ ପୂଜା ପାଉଛନ୍ତି, କାହିଁକି ନା କାଲି ମହାଷ୍ଟମୀ ଥିଲା। ଯେଉଁ ଶକ୍ତିପୀଠ ମାନଙ୍କରେ ମାଙ୍କର ମଙ୍ଗଳା ବେଶ ହୁଏ, ଯେଉଁଠି ପାପୀମାନଙ୍କର ବିନାଶ ପାଇଁ ମା ଯେଉଁ ତାଙ୍କର ରୂପ ପ୍ରକଟ କରିଥାନ୍ତି, ଯାହା ତାଙ୍କର ଶାନ୍ତ କାନ୍ତ କୋମଳ ବେଶ ପୁରା ଭୟଙ୍କର ହୋଇପଡ଼େ ଏବଂ ମା ଖୁବ୍ କ୍ରୋଧାନ୍ୱିତ ହୋଇଥାନ୍ତି। ସେଥିପାଇଁ ବୋଧେ ମାଙ୍କୁ ଯୋଦ୍ଧାଭିମୁଖୀ କୁହାଯାଏ। ମାଙ୍କ ପାଖରେ ମାଙ୍କ ହସ୍ତରେ ଖଣ୍ଡା ଥାଏ, ମାଙ୍କ ହସ୍ତରେ କମଣ୍ଡଳୁ ମଧ୍ୟ ଥାଏ, ମାଙ୍କ ହାତରେ ଫୁଲ ମଧ୍ୟ ଥାଏ, ପଦ୍ମଫୁଲ। ପଦ୍ମଫୁଲର ପସରାରେ ମା ସଜେଇ ହୁଅନ୍ତି। ଯଦିଓ ଏଥର କୋଭିଡ ଗାଇଡ଼ଲାଇନ୍ ରହିଛି, କିନ୍ତୁ ମଣ୍ଡପରେ ଯାହା ମା ମହାନବମୀରେ ପୂଜା ପାଉଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖିବେ ଯେ ବଡ଼ ବଡ଼ ଖୁସିର ବିଷୟ ଯେ କୁମାରୀମାନେ ଏଠି ପୂଜା ପାଆନ୍ତି। ଇଏ ମଣ୍ଡପର ବିଶେଷତ୍ୱ ହେଉଛି ଏହା ଯେ ମହାନବମୀରେ ମାଙ୍କର ଯେତେବେଳେ ପୂଜା ହୁଏ, ମାଙ୍କର ବିଧି ଯାହା ରୀତି ପରମ୍ପରା ଏବଂ ସଂସ୍କୃତି ରହିଛି, 10 ବର୍ଷ ଦୀର୍ଘ ହେଲାଣି ଏଠି ପୂଜା ପାଉଛନ୍ତି ମା। କିନ୍ତୁ ମାଙ୍କର ଯେଉଁ ନବରାତ୍ର ହୁଏ, ଓଡ଼ିଆମାନେ ବିଶେଷ କରି ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଯେତେବେଳେ ମାଙ୍କୁ ନବରାତ୍ରିରେ ପୂଜା କରନ୍ତି, ସେତେବେଳେ ମାଙ୍କର ଭିନ୍ନ ଭିନ୍ନ ରୂପ ଆମେ ପୁରାଣରେ ମଧ୍ୟ ବର୍ଣ୍ଣିତ ଥିବା କଥା ଦେଖିଛନ୍ତି, ଆପଣ ଦେଖିପାରୁଥିବେ। ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବା ପାଇଁ ଚାହିଁବି, ଛୋଟ ଛୋଟ ଶିଶୁ ଝିଅମାନେ ଆଜି ବସିଛନ୍ତି, କାହିଁକି ନା ଆଉ କମ୍ ସମୟ ବ୍ୟବଧାନରେ ପୂଜକ ଅଛନ୍ତି। ଆଜି ମାଙ୍କ ପାଖରେ ଶାନ୍ତି ପାଠ କରୁଛନ୍ତି, କାହିଁକି ନା ମା କାଲି ମଙ୍ଗଳା ରୂପୀ ହୋଇଥାନ୍ତି, ଯାହାଙ୍କୁ ଶାନ୍ତ କରିବା ପାଇଁ ଆଜି ହୋମ ହୁଏ, ଚଣ୍ଡୀ ପାଠ ହୁଏ, କାହିଁକି ନା ମହିଷାସୁରକୁ ବଦ୍ଧ କରିବା ପାଇଁ ଯେତେବେଳେ ମା ଯାଇଥିଲେ, ଯାହା ଯାହା କର୍ତ୍ତବ୍ୟ କରିଥିଲେ, ଯାହା ଯାହା ମା କରିଥିଲେ, ତାକୁ ମଧ୍ୟ ସେ ଚଣ୍ଡୀ ପାଠରେ ବର୍ଣ୍ଣିତ ଥିଲା। ତେଣୁ ଏ ଛୋଟ ଛୋଟ ଶିଶୁମାନେ ଆଜି ପହଞ୍ଚିଛନ୍ତି, ମାଙ୍କର ବେଶ ବିଭିନ୍ନ ବେଶ ହେବେ ଏବଂ ବେଶ ଧରିକି ମାଙ୍କର ଆଜି ମହାନବମୀର ପୂଜା ଏଠି ଅନୁଷ୍ଠିତ ହେବ, କାହିଁକି ନା କାଲି ହେଉଛି ବିଜୟା ଦଶମୀ, ମା ଜୟା ଏବଂ ବିଜୟା ରୂପରେ ସମସ୍ତଙ୍କୁ ଦର୍ଶନ ଦେବେ, ତାପରେ ମେଲାଣି ନେବେ। ଆମେ ସିଧାସଳଖ ଜଣେ ଝିଅଙ୍କର ପ୍ରତିକ୍ରିୟା ନେବା, ସେ ବି ପୂର୍ବରୁ ଅନେକ ଥର ଏଇ ମଣ୍ଡପରେ ଆସିଛନ୍ତି, ପୂଜା କରିଛନ୍ତି ଏବଂ ଏ ଯେଉଁ ଶିଶୁ ପୂଜା ହୁଏ ଏଠି, କୁମାରୀ ପୂଜା ହୁଏ, ସେଥିରେ ମଧ୍ୟ ସେ ଥିଲେ। କ'ଣ କହିବେ ଯେ କେମିତି ଏଠି ପୂଜା ହୁଏ, କେମିତି ଶିଶୁମାନେ ଆସନ୍ତି, ଝିଅମାନେ ଯେଉଁ ରହିଛନ୍ତି, ବିଶେଷତ୍ୱ କ'ଣ ଏଇ ପୂଜାର? ନମସ୍କାର, ମୁଁ ରାଜଲକ୍ଷ୍ମୀ ସାହୁ। ଆମର ଏଠି 10 ବର୍ଷ ହେବ ପୂଜା କରିଆସୁଛନ୍ତି ମୋ ବଡ଼ବାପା ନିଶାକର ସାହୁ। ଆମର ଏଠି କୁମାରୀ ପୂଜା କରାଯାଏ, କାରଣ ଏହି ସମୟରେ ଯେତେବେଳେ ଦୁର୍ଗା ମାଆଙ୍କ ସ୍ୱରୂପ ନେଇକି ଆମେ ଜାଣିଛୁ ପିଲାମାନେ ହେଉଛନ୍ତି ଦୁର୍ଗାଙ୍କ ରୂପ, ତାଙ୍କୁ ଆମେ ପୂଜା କରିଥାଉ, ତାଙ୍କୁ ସଜବାଜ କରିକି ମିଠା ଖୁଆଇକି ତାଙ୍କୁ ପୂଜା କରିଥାଉ। ପୂଜା କରିବା ଦ୍ୱାରା ମାଆଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହୋଇଥାଏ। ଛୋଟବେଳୁ ଛୋଟ ଛୋଟ ପିଲାମାନଙ୍କୁ ଆଣିକି ଏଠି ସବୁ ପୂଜା କରାଯାଏ ଏବଂ ପୂଜାରେ ମଧ୍ୟ ମାଆଙ୍କ କୃପାର ଦୟାରୁ ସମସ୍ତେ ଭଲ ରହିଛନ୍ତି। ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ମାଆଙ୍କର ଯେ ଭିନ୍ନ ଭିନ୍ନ ରୂପ ରହିଛି, ସମସ୍ତେ ଜାଣିଛନ୍ତି ମା କେତେବେଳେ ବ୍ରହ୍ମଚାରିଣୀ, ମା କେତେବେଳେ ଶୈଳପୁତ୍ରୀ ରୂପ ରହିଛି, ମା ଧରାବତରଣ କରିଛନ୍ତି, ମହିଷାସୁରକୁ ବଦ୍ଧ କରିଥିଲେ ମା ଦୁର୍ଗା। କିନ୍ତୁ କୋଭିଡ କଟକଣା ମଧ୍ୟରେ ଚଳିତ ଥର ପୂଜା ସେଲିବ୍ରେସନ ସମସ୍ତେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଇବି ବିଭିନ୍ନ ସ୍ଥାନର ପ୍ରତିନିଧିମାନେ ଥିଲେ ଆମ ସହିତ। କବିତା ସ୍ୱାଇଁ ଆମ ରିପୋର୍ଟର ଥିଲେ, ଆମକୁ ଯାହା ଦୃଶ୍ୟ ଦେଖାଉଥିଲେ ସ୍ୱପ୍ନାଞ୍ଜଳି ମହାନ୍ତି ଆମ ରିପୋର୍ଟର ଥିଲେ, ଏହା ସହିତ ସଞ୍ଜୟ ମାଲିକ ବାଲେଶ୍ୱରରୁ ଆମକୁ ଚିତ୍ର ଦେଖାଉଥିଲେ। ସମସ୍ତଙ୍କୁ ଧନ୍ୟବାଦ।